பிரபுதம் ଆଜିର ଏହି ମନୋରମ ବେଳାରେ ତୁମମାନଙ୍କର ଭାବପୂର୍ଣ୍ଣ ଓ ଭକ୍ତିପୂତ ଉପସରାରେ ମୁଁ ଅତି ମୃଦୁମଳୟର ଗୁଞ୍ଜରଣ ପକ୍ଷୀଙ୍କ କଥଳି ସହ ତୁମ ଭକ୍ତି ସଙ୍ଗୀତ ସ୍ୱର ମୋ ହୃଦୟରେ ଆଘାତିତ କରିଛି। ସ୍ୱାଧୀନତାର ବାତାବରଣରେ ମୋ ପ୍ରତି ତୁମମାନଙ୍କର ସଦ୍ଭାବନା ମୋତେ ମୋର ମନ ଭରି ଉଠିଛି। ମୁଁ ମୋର ଫୁଲ ଫଳ ସାତ ତଣ୍ଡରେ ପରିପୃଷ୍ଟ ଚେଷ୍ଟା କରିଛ କି ମୋ ମନକୁ ବୁଝିବା ପାଇଁ, କେବେ ଚେଷ୍ଟା କରିଛ କି ମୋ ହୃଦୟର ଅନ୍ତରକୁ ପଢିବା ପାଇଁ, କେବେ ଚେଷ୍ଟା କରିଛ କି ମୋ ଆତ୍ମାର ଅପେକ୍ଷାକୁ ଶୁଣିବା ପାଇଁ। ଆଜି ମୋ କିରୀଟିର ମଣି ଛିନ୍ନ ହେଇଯାଇଛି। କିଛି ଲୋକ ତାକୁ ପିଇବ କେ ବୋଲି କହିଥାନ୍ତି। ଚୀନ୍ଦେଶର ଆକ୍ରମଣ ଓ ଅକ୍ତିଆରରେ ମୋ ସ୍କନ୍ଧ ଦେଶ ଅରୁଣାଚଳ ପ୍ରଦେଶ ଆଜି ବିଦୀର୍ଣ୍ଣ। ପୂର୍ବରେ ନକ୍ସଲବାଦୀଙ୍କ ବର୍ବରତା ଓ ପଶ୍ଚିମରେ ନକ୍ସଲବାଦୀଙ୍କ ଉନ୍ନତ କାଣ୍ଡ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁ ସ୍ଥାନରେ ମୋ ଶରୀର ଲହୁଲୁହାନ। ମୋ ପୁତ୍ର କନ୍ୟାମାନଙ୍କ ମଧ୍ୟରେ ଆଜି ଏକତାର ଘୋର ଅଭାବ ରହିଯାଇଛି। ସେମାନେ ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ଅନୁଯାୟୀ ବିଭାଜିତ। ସେ ଶୁଭ ଜ୍ୟୋତ୍ସ୍ନା ସ୍ନିଗ୍ଧ ସୁଜଳ ସୁଫଳ ସେ ଶ୍ୟାମଳ ଶରୀର ଆଉ ନାହିଁ। ବିଭିନ୍ନ ପ୍ରଦୂଷଣ ଏବଂ ଜଙ୍ଗଲ ଅପେକ୍ଷରେ ମୁଁ ରୁକ୍ଷ ଶୁଷ୍କ ହୋଇସାରିଛି। ଏବେ ମନୁଷ୍ୟ କଣ ବିଭିନ୍ନ ଜୀବଜନ୍ତୁ ତଥା ପାଦପମାନେ ମଧ୍ୟ ମୋ ଶରୀରରେ ସ୍ୱଚ୍ଛନ୍ଦ ଭାବରେ ବସବାସ କରିପାରୁନାହାନ୍ତି। ଆଜି ମୋ ସ୍ଫୁରିତ ଚକ୍ଷୁ ରକ୍ତପାତରେ ଭରିଯାଇଛି। ଆଜି ମୋ କନ୍ୟାମାନେ ଅସୁରକ୍ଷିତ ଅଛନ୍ତି। ଶାରୀରିକ ମାନସିକ ନିର୍ଯାତନାରେ ଶିକାର ମୋ ଆତ୍ମଜମାନଙ୍କୁ ଦେଖି ମୋ ଆତ୍ମ ଦ୍ରବୀଭୂତ ହୋଇ ଆଖି ଦେଇ ବହିଯାଉଛି। ଧନୀ ଏବଂ ଦରିଦ୍ର କ'ଣ ମୋ ଚକ୍ଷୁରେ ସମସ୍ତେ ସମାନ। ଆଶା କରେ ସେ ସୁବର୍ଣ୍ଣମୟର ଯଥାଶୀଘ୍ର ସେ ସୁବର୍ଣ୍ଣମୟ ପୂର୍ଣ୍ଣ ଆଗମନ ଯଥାଶୀଘ୍ର ହେବ, ଯେଉଁଠି ଅଖଣ୍ଡତା ଏବଂ ଏକତାର ସୂତ୍ରରେ ସମସ୍ତେ ବାନ୍ଧି ରହିବେ, ଯେଉଁଠି ଗୋଟିଏ ନାରୀ ନିଡର ଭାବରେ ବିଚରଣ କରିପାରୁଥିବ, ଯେଉଁଠି ପ୍ରଦୂଷଣର ଶବ୍ଦ ଭାବନାର ବାହାରେ ଏବଂ ଦେଶ ମୈତ୍ରୀରେ ପ୍ରଗତି ପଥରେ ଅଗ୍ରସର।